ଯୋଗାଣ ବର୍ଷା ରାଜ୍ୟରେ ବନ୍ୟାର ବିପତ୍ତି ଆଣିଛି। ମହାନଦୀରେ କଟକର ମୁଣ୍ଡଳିଠାରେ 7,76,000 କ୍ୟୁସେକ୍ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ସେଠାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଦେଖାଦେଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଛାମୁଣ୍ଡିଆ ପଞ୍ଚାୟତ ବଡ଼ମୂଳ ମାଳିସାହିଠାରେ ବନ୍ୟା ଜଳ ବିପଦ ସଙ୍କେତ ଟପିବା ସହିତ ସେଠାରେ ଥିବା ଚାଷ ଜମିଗୁଡ଼ିକରେ ପାଣି ମାଡ଼ି ଯାଇ ଫସଲ ସବୁ ପଚି ନଷ୍ଟ ହୋଇଯାଇଛି। କରୋନା କାଳରେ ଫସଲ ସବୁ ନଷ୍ଟ ହେବା ପରେ ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ୁଛି। ଏବେ କିପରି ସେମାନେ ନିଜର ପରିବାର ପ୍ରତିପୋଷଣ କରିବେ ତାହା ଏକ ଚିନ୍ତାର ବିଷୟ। ତେବେ କୃଷି ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଓଡ଼ିଶାରେ ଏବେ ଆଉ ବିଶେଷ ବର୍ଷା ସମ୍ଭାବନା ନାହିଁ। ଛତିଶଗଡ଼ରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି, ଏହାପରେ ବର୍ଷା କମିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟ୍ରାଏନ୍ ଟିଭି।